ମୁଁ ଅମ୍ବିକା ସେଠୀ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ସ୍ଥିତ ଲିମ୍ପଡ଼ା ପ୍ରାଥମିକ ବିଦ୍ୟାଳୟର କନିଷ୍ଠ ଶିକ୍ଷୟିତ୍ରୀ ଭାବରେ ଶିକ୍ଷକତା କରୁଅଛି। ତୃତୀୟ ଶ୍ରେଣୀ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବଣ ଓ ବଣି କବିତାଟିକୁ ଆବୃତ୍ତି କରିବାକୁ ଯାଉଅଛି। ବଣ ଓ ବଣି। ଦେଖିଲାକୁ ନା ମହୁଲ ଡାଳେ ବସିଛି ଏକ ବଣି, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲାକୁ ନା କିଆଲ ବଣି ଘଷୁଛୁ ଥଣ୍ଟ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବିଲ ତତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତତେ ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା କହିଲ ସତ ଏକା, ମନରେ ତୁମ ଶରଧା ଥାଉ ନୀତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନ ମାମୁଁର ମୁଖ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ପର ଅଧୀନ ବନ୍ଦୀ ଜୀବ